ଜଣେ ନେତା ଭୋଟ ପାଇଁ ଜଣେ ବୁଢ଼ା ଲୋକଙ୍କ ପାଖକୁ ଗଲେ। ବୁଢ଼ା ଲୋକଟିର ହାତରେ 1000 ଟଙ୍କା ଧରେଇ କହିଲେ, ବାବା, ଏଥର ମୋତେ ଭୋଟ ଦେବ। ବୁଢ଼ା ଲୋକଟି କହିଲା, ପୁଅ, ମୋର ଏ ଟଙ୍କା ଦରକାର ନାହିଁ। ଯଦି ତୋର ଭୋଟ ଦରକାର ଅଛି, ତେବେ ମୋ ପାଇଁ ଗୋଟିଏ ଗଧ ଆଣିଦେ। ନେତା ଜଣକ ଗଧ କିଣିବା ପାଇଁ ବାହାରି ପଡ଼ିଲେ। ହେଲେ ତାଙ୍କୁ କେଉଁଠି ବି 20,000 ଟଙ୍କା ତଳକୁ ଗଧ ମିଳିଲା ନାହିଁ। ନେତା ଜଣକ ବୁଢ଼ା ଲୋକଙ୍କ ପାଖକୁ ଫେରି ଆସି କହିଲେ, 1000 ଟଙ୍କାରେ ଗଧ ମିଳିବା ମୁସ୍କିଲ, ତେଣୁ ମୁଁ ଆପଣଙ୍କୁ ଗଧ ଦେଇପାରିବି ନାହିଁ। କିନ୍ତୁ ଏଇ 1000 ଟଙ୍କା ରଖନ୍ତୁ ଆଉ ମୋତେ ଭୋଟ ଦିଅନ୍ତୁ। ବୁଢ଼ା ଲୋକଟି କହିଲା, ପୁଅ, ମୋତେ ଅପମାନିତ କର ନାହିଁ। ତୋ ନଜରରେ ମୋ ମୂଲ୍ୟ ଗଧଠାରୁ ବି କମ୍। ଯଦି ଗଧ 20,000 ଟଙ୍କା ତଳକୁ ବିକ୍ରି ହେଉନାହିଁ, ତେବେ ମୁଁ ତ ମଣିଷ ଅଟେ, 1000 ଟଙ୍କାରେ କେମିତି ବିକ୍ରି ହେବି?